ରାଜ୍ୟରେ ସିନେମା ଜଗତରେ କାର୍ଯ୍ୟ କରୁଥିବା ସମସ୍ତ କଳାକାରଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ଏସ୍ଏମ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଉତ୍କଳ ମଣ୍ଡପଠାରେ ଏକ ଭବ୍ୟ ଉତ୍ସବରେ ଅଲିଉଡ୍ର ଓଡ଼ିଆ ସିନେମାର ବର୍ଷିଆନ କଳାକାର ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ତାଙ୍କ କଳାକ୍ଷେତ୍ରରେ ଉତ୍ସର୍ଗୀକୃତ ଅବଦାନ ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଡକ୍ଟର ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ହାଉସିଂ କର୍ପୋରେସନ ଚେୟାରମ୍ୟାନ ପ୍ରିୟଦର୍ଶୀ ମିଶ୍ର, ଆକାଶ ଇନ୍ଷ୍ଟିଚ୍ୟୁଟ୍ ରିଜିଓନାଲ ଡାଇରେକ୍ଟର ଅଜୟ ବାହାଦୁର ସିଂ ଓ ଗୁପ୍ତା ପାୱାରର ମହେନ୍ଦ୍ର ଗୁପ୍ତା, ବରିଷ୍ଠ ସିନେ କଳାକାର ଶ୍ରୀତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଲେଙ୍କାଙ୍କୁ ସମ୍ମାନସୂଚକ ଔପଢ଼କନ ଓ ମାନପତ୍ର ପ୍ରଦାନ କରି ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏସ୍ଏମ୍ ଏଣ୍ଟରଟେନମେଣ୍ଟ ପ୍ରଯୋଜକ ଶୁଭ ମହାନ୍ତିଙ୍କ ପୌରୋହିତ୍ୟରେ ଏହି ବର୍ଣ୍ଣାଢ଼୍ୟ ଉତ୍ସବରେ ଚଳଚ୍ଚିତ୍ର କାଟାଗୋରିରେ ମିଷ୍ଟର ମଜନୁ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅଶୋକ ପତି, ଟୁ ମୋ ଲଭ୍ ଷ୍ଟୋରି ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ସ୍ୱରାଜ ବାରିକ, ସିନେମା ମାଲ ମହୁ ଜୀବନ ମାଟି ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଏଲିନା ସାମନ୍ତରାୟ, ବେଷ୍ଟ ଆକ୍ଟ୍ରେସ୍ ଫିମେଲ୍ କାଟାଗୋରିରେ ଭୂମିକା ଦାସ, ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ, ବେଷ୍ଟ ସିଙ୍ଗର ମେଲ୍ ସ୍ୱୟଂ ପାଢ଼ୀ, ଫିମେଲ୍ ସିଙ୍ଗର ଦୀପ୍ତିରେଖା ପାଢ଼ୀ, ବେଷ୍ଟ ଲିରିଷ୍ଟ ବସନ୍ତ ରାଜ ସାମଲ ହୋଇଥିବା ବେଳେ ଅନେକ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗ୍ଲାମର 77ର ନିର୍ଦ୍ଦେଶକ ସଞ୍ଜୟ କୁମାର ମହାକୁଡ଼ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ହିତେଶ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଶୁତୋଷ ମହାନ୍ତି, ରଞ୍ଜନ ସାହୁ, ଦେବ ରାଉତ, ସଞ୍ଜୟ ସାହୁ, ରିତେଶ ରାଉତ, ଅମରଜିତ ଚାନ୍ଦ ଓ ତରଙ୍ଗ ଚ୍ୟାନେଲର ଚନ୍ ସହଯୋଗ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ଅଭିନେତା ପୁପିନ୍ଦର ଓ ନାୟିକା ପିଙ୍କି ପ୍ରଧାନ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24। ପୂର୍ବରୁ ସେ ଆଜି ଯୋଉ ଜାଗାରେ ଅଛନ୍ତି ଆଉ ଆଜିଠୁ 4-5 ବର୍ଷ ପରେ ସେ କୋଉଠି ଥିବେ ତା ପଛରେ ଆମ ସହିତ ଅଜୟ ବାହାଦୁର ସିଂ ଯୋଉ ସ୍ୱପ୍ନଟେ ଦେଖିଛନ୍ତି ତାଙ୍କ ମାଧ୍ୟମରେ ଚାହିଁବି ଗୋଟେ ଜୋରଦାର କରତାଳି ଦେବା, ଯେତେ ଜୋର ହେଲେ ବି ଉଣା ହବ। ଭେରି ସ୍ପେଶିଆଲ କଜ, ଭେରି ନୋବେଲ କଜ ଯାହା ଆମେ ଏ ମଞ୍ଚ ଉପରେ ଦେଖୁଛୁ। ମୁଁ ଚାହିଁବି ଟିକେ ଆଉ ଥରେ ଜୋରରେ ହଉ ତାଳି ପ୍ଲିଜ। Thank you very much, sir, for all that he's doing. Which I mean, Zindagi Foundation ବିଷୟରେ ଦୁଇ ପଦ ଆପଣଙ୍କ ତରଫରୁ ସିନେମାରେ ଅନ୍ୟମାନେ ଆୱାର୍ଡ ପାଉଥିବେ ସେ ସିନେମାରେ ଆମେ ଅଛୁ ବୋଲି ଆହୁରି ଭଲ ଲାଗେ। ତେଣୁ ଆଜି ଉତ୍କର୍ଷ ଯେମିତି ଭାବରେ ବହୁତ ଦିନ ପରେ ଆମେ ଭାରି ଖୁସି ଲାଗୁଛି। ନିଶ୍ଚିତ ଭାବରେ କୋରଫ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ लेकिन अपने जज्बा को नहीं दबाया, अपने उत्साह को नहीं दबाया, अपने जुनून को नहीं दबाया। इसलिए आज ये बच्चे सभी चीजों को मारते हुए डॉक्टर बनने की कागार में है। मैं बस यही कहना चाहता हूँ कि जिंदगी में जीतना तो सभी चाहते, जिंदगी में जीतना तो सभी चाहते, पर किसी की जिंदगी जीतना हर किसी के बस की बात नहीं होती। जब हमारे बच्चे डॉक्टर बनते हैं लाखों करोड़ों जिंदगियां जीतते तो जिंदगी फाउंडेशन बस केवल इन बच्चों के लिए नहीं, न्यूयॉर्क पाई कौन उसी रहो हमारे ओडिशा के हजारों लाखों बच्चों के लोगों की जिंदगी जीतने के लिए ये तैयार हो रहे हैं, जो समाज के उन तबके के लोगों के लिए सेवा करेंगे, सेवा के भावनाओं के साथ डॉक्टर बनने जा रहे हैं, जिनके पॉकेट में पैसा नहीं होगा लेकिन इलाज जरूर होगा। बहुत बहुत धन्यवाद। थैंक यू सो मच सर फॉर दोस गोल्डन वर्ड्स एंड कांग्रेचुलेशंस जिंदगी फाउंडेशन। Thank you. So many lives. Thank you.